ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ବିଷୟବସ୍ତୁ ରହିଛି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଓଡ଼ିଆ ଅପସନାଲରେ ଥିବା ଗୋଟେ ଗଳ୍ପ ବାଉଁଶରାଣୀ, ଯାହାର ଗାଳ୍ପିକା ହେଉଛନ୍ତି ବୀଣାପାଣି ମହାନ୍ତି। ସେ ବିଷୟରେ ଆଲୋଚନା ହେବ ଆଜି। ଗାଳ୍ପିକାଙ୍କର ପରିଚୟ ଏବଂ ବାଉଁଶରାଣୀ ଗଳ୍ପର ବିଷୟବସ୍ତୁର ଯେଉଁ ପ୍ରବେଶ ହେଇଛି, ବିଷୟବସ୍ତୁର ସାରାଂଶକୁ ଆମେ ଦେଖିବା ଏବଂ ପରବର୍ତ୍ତୀ ଆଲୋଚନାରେ ଆମେ ତାଙ୍କର ପାଠ୍ୟ ଆଲୋଚନା ଏବଂ ବିଷୟବସ୍ତୁ ଦେଖିବା। ଏବଂ ଏହି ଚ୍ୟାନେଲରେ ତୁମେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷର ଆର୍ଟସ୍, ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଏମ୍ I L compulsory ଏବଂ ଏମ୍ I L ଓଡ଼ିଆରେ ଥିବା ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ହେବ ପରବର୍ତ୍ତୀ ସମୟରେ। ତାହେଲେ ବାଉଁଶରାଣୀ ଗଳ୍ପର ଗାଳ୍ପିକା ବୀଣାପାଣି ମହାନ୍ତିଙ୍କ ବିଷୟରେ ଆମେ ଆଲୋଚନା କରିବା। ଓଡ଼ିଆ କଥା ସାହିତ୍ୟରେ ଗାଳ୍ପିକା ବୀଣାପାଣି ମହାନ୍ତି ଏକ ବଳିଷ୍ଠ ପ୍ରତିଭା। ସେ ବହୁ କ୍ଷୁଦ୍ର ଗଳ୍ପ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ତାଙ୍କର ଗଭୀର ମାନବବାଦୀ ଏବଂ ଜୀବନଧର୍ମୀ ଅନୁଚିନ୍ତାର ଆଲେଖ୍ୟ ବହନ କରି ତାଙ୍କର ଗଳ୍ପ ଗୁଡ଼ିକ ପ୍ରକାଶିତ ହେଇଛି ଏବଂ ନାରୀ ମନସ୍ତତ୍ଵ ଚିତ୍ରଣ କରିବାରେ ସେ ବେଶ୍ ସିଦ୍ଧ। ବୀଣାପାଣି ମହାନ୍ତି ତାଙ୍କ ଗଳ୍ପରେ ନାରୀ ମନସ୍ତତ୍ଵକୁ ହିଁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତେଣୁ ତାଙ୍କ ଗଳ୍ପରେ ନାରୀ ମନର ବିଭିନ୍ନ ମାନସିକତାର ଚିତ୍ର ଦେଖିବାକୁ ମିଳେ। ନାରୀ ଜୀବନର ଗଭୀର ପ୍ରଣୟ, ତଜ୍ଜନିତ ହତାଶା, ସଂଘର୍ଷ, ପରୀକ୍ଷା, ଅନ୍ୟପଟେ ସାମାଜିକ ଜୀବନର ବିଭିନ୍ନ ସମସ୍ୟା, ଆର୍ଥିକ ସଙ୍କଟ ପ୍ରଭୃତି ତାଙ୍କର ଗଳ୍ପରେ ରୂପ ପାଏ। ଏପରି ଦେଖିଲେ ନାରୀ ନିର୍ଯାତନା, ପାରିବାରିକ ଜୀବନରେ ନାରୀର ଦୋଦୁଲ୍ୟମାନ ସ୍ଥିତି ଏବଂ ବିଭିନ୍ନ ସମସ୍ୟାକୁ ନେଇ ତାଙ୍କର ଅଧିକାଂଶ ଗଳ୍ପ ରଚିତ। ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ମଧ୍ୟରୁ କିଛି ମୁଖ୍ୟ ଗଳ୍ପ ଗୁଡ଼ିକ ଉପରେ ଆମେ ଦେଖିବା, ଯେପରି ତାଙ୍କର ନବତରଙ୍ଗ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ତଟିନୀର ତୃଷ୍ଣା, କାଳାନ୍ତର, ମଧ୍ୟାନ୍ତର, ପାଟ ଦେଇ, ତୃତୀୟ ପାଦ, ପାଚେରୀ ସେପଟେ ନଈ ଏବଂ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ଇତ୍ୟାଦି ଗଳ୍ପ ସଂକଳନ ଗୁଡ଼ିକ ରହିଛି। ବୀଣାପାଣି ମହାନ୍ତିଙ୍କର ବକ୍ତବ୍ୟ ହେଲା ଆଦର୍ଶର ବକ୍ତବ୍ୟ, କାରଣ ଜୀବନ ପ୍ରତି ଗାଳ୍ପିକା ନିର୍ଦ୍ୱନ୍ଦ୍ୱ ଏବଂ ପବିତ୍ର ଭାବାଦର୍ଶ ପୋଷଣ କରିଛନ୍ତି। ତେଣୁ ସେ ଅନେକ ସମୟରେ ନାରୀ ଜୀବନର ତ୍ୟାଗ ଓ ତପସ୍ୟାର କଥା କହିଥାନ୍ତି। ଆଉ ଆଜି ଆମେ ଯେଉଁ ବାଉଁଶରାଣୀ ଗଳ୍ପ ପଢ଼ିବା, ତାର ମୂଳ ଜିନିଷ ହେଲା ଏ ନାରୀ ମନସ୍ତତ୍ଵକୁ ନେଇକରି ଏଇ ଗଳ୍ପଟି। ବାଉଁଶରାଣୀ ଏକ ନାରୀ ମନସ୍ତତ୍ଵ ଆଧାରିତ ଏକ ସାର୍ଥକ କ୍ଷୁଦ୍ର ଗଳ୍ପ। ଏହି ଗଳ୍ପଟିରେ ମିସେସ୍ ଚୌଧୁରୀଙ୍କର ସୂକ୍ଷ୍ମ ମାନସିକ ଭାବାବେଗର ଅନୁଶୀଳନ କରାଯାଇଛି। ବାଉଁଶରାଣୀ ବାଦ୍ୟର ତାଳେ ତାଳେ ଶରୀରର ଭାରସାମ୍ୟ ରକ୍ଷା କରି ଖେଳ ଦେଖାଏ। ଠିକ୍ ସେହିପରି ଗଳ୍ପ ନାୟିକା ମିସେସ୍ ଚୌଧୁରୀ ପାରିବାରିକ ପରିସ୍ଥିତି, ସ୍ୱାମୀଙ୍କର ମାନସିକତା ମଧ୍ୟରେ ଭାରସାମ୍ୟ ରକ୍ଷା କରି ଆଗକୁ ଚାଲିଛନ୍ତି। ତାଙ୍କ ମତରେ, ପାଦ ଟଳୁଛି, ତଥାପି ମୁଁ ଦଉଡ଼ି ଉପରେ ଚାଲିଛି। ତଳେ ଅସଂଖ୍ୟ ଦର୍ଶକଙ୍କର ଥାଟ ପଟାଳି ମାରି ମୋର ନୃତ୍ୟକୁ ପ୍ରଶଂସା କରି ଚାଲିଛନ୍ତି। ମିସେସ୍ ଚୌଧୁରୀ ଆହୁରି ମଧ୍ୟ କହୁଛନ୍ତି, ତାହେଲେ କେମିତି ଅଟକି ଯିବି? କେମିତି ଅଟକି ଯିବି? ଅଟକି ଯିବି ଯଦି, ତାହେଲେ ଅଟକି ଯିବ ସଭ୍ୟତାର ନନ୍ଦିଘୋଷ ଅଗ୍ରଗତିର, ପ୍ରଗତିର ଅଗ୍ରଗତି ଅଟକିଯିବ। ନାରୀଟିର ତ୍ୟାଗ ଏବଂ ମାନସିକତାର କାରୁଣ୍ୟରେ ଆର୍ଦ୍ର ହୋଇଉଠିଛି ଗଳ୍ପକ୍ଷେତ୍ର। ନାରୀଟିର ତ୍ୟାଗ ଏବଂ ମାନସିକତାର ଭାବାବେଗରେ କାରୁଣ୍ୟ ହୋଇଉଠିଛି ଏହି ଗଳ୍ପକ୍ଷେତ୍ର ଏବଂ ମୋଟ ଉପରେ ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର ଦୃଷ୍ଟିଭଙ୍ଗୀର ସ୍ୱାକ୍ଷର ବହନ କରିଛି ଗଳ୍ପଟିର ବହନ କରି ଗଳ୍ପଟିର ସାର୍ଥକତା ପ୍ରତିପାଦନ ହୋଇଛି।